ନା ରୋଜି ଭୋଇ। ଯେ ଏ ମୃତକ ଯିଏ କଣ ହେଇଛି? ମୋ ବାପା। କଣ? କାଳନ୍ଦୀ ଭୋଇ। କଣ ହେଇଥିଲା ଘଟଣା? ମାରି ଦେଇଛନ୍ତି ମୋ ବାପାଙ୍କୁ। କେମିତି କଣ? କେମିତି କଣ, ବାପାଙ୍କ ଗୋଟେ ବଡ଼ ବୋଉଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କାଲି। କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ତାଙ୍କ ଛେଳି ଆମ ଗଛ ଖାଇ ଦେଇଥିଲା ବୋଲି ଏଥିପାଇଁ ଝଗଡ଼ା ହେଇଥିଲା। ସିଏ ଗୋଟେ ଆମର ଗୋଟେ ରାଜୁ ମହାନ୍ତି, ନିରାକର ମହାନ୍ତି, ତାଙ୍କ ଘରକୁ ସେ ବଡ଼ ବୋଉଟା ଯାଇଥିଲେ, ବେବି ଯିଏ ଯାଇଥିଲେ। ସେଠି କ'ଣ ହେଇଛି, ବାପା ଯେତେବେଳେ ଆମ ଗଛଟା ଖାଇ ଦେଇଛନ୍ତି, ବାପା ସୋଦାସୋଦି କରିଛନ୍ତି। ସେ ମହାନ୍ତି ଘର ସମସ୍ତେ ବାହାରିକି ବାପାକୁ ସୋଦାସୋଦି କରିଛନ୍ତି, ଅଭଦ୍ର ଅଭଦ୍ର କହିକି ସୋଦାସୋଦି କରିଛନ୍ତି। ମୋ ବାପା ବି ସୋଦାସୋଦି କରିଛନ୍ତି, ସୋଦାସୋଦି ହେଇଛନ୍ତି। ସେଇ ସୋଦାସୋଦିରେ ସିଏ ହେଉଛି ପୋଲିସକୁ ଡାକିଥିଲେ। ପୋଲିସକୁ ଡାକିଲା ପରେ ତାପରେ ପୋଲିସ ଖୋଜିଲେ, ପାଇଲେ ନାହିଁ। ପାଇଲେ ନାହିଁ ଯେତେବେଳେ ମୋ ବାପା ପୋଲିସ ଡରରେ ପଳେଇଥିଲେ ହେଉଛି ଛୁଣ୍ଡି ଛକ। ଛୁଣ୍ଡି ଛକରେ ଆଉ ଆସିନଥିଲେ। ଆସିଲା ବେଳେ ବାଟରେ ସନ୍ଧ୍ୟା ଆସିଲା ବେଳେ ବାଟରେ ତାକୁ ହେଉଛି ସେଇଠୁ ରଡ଼ି ଛାଡ଼ି ଛାଡ଼ିକି ଆସୁଥିଲେ ନା, ରଡ଼ି ଛାଡ଼ିକି ଆସୁଥିଲେ, ଆମକୁ ଶୁଗାଉଥିଲା। ଘର ଯାଇ ଦେଖିଲା ବେଳକୁ କୁକୁଡ଼ା ଫାର୍ମ କତିରେ ମୋ ବାପାଙ୍କର କିଛି ଶୁଭାଗଲା ନାହିଁ ଆଉ, ମାନେ ଆଉ ଭଏସ୍ କିଛି ଆସିଲା ନାହିଁ। ଆମେ ଯାଇକି ଦେଖିଲା ବେଳକୁ ବାପା କାହିଁ ଆସୁନାହାନ୍ତି। ତାପରେ ହେଉଛି ବୋଉ କହିଲା, ତୁ ଏପଟେ ଯା, ମୁଁ ଏପଟେ ଯାଉଛି। ମୋ ବୋଉ ଏପଟେ ଗଲା ବେଳକୁ ଆଙ୍କରି ଘର ପଟେ, ବଡ଼ ବୋଉଙ୍କ ଘର ପଟେ ନେଇକି ହେଉଛି ଟାଣି ଟାଣିକି ଆଣୁଛନ୍ତି। ବାପା ମରିଗଲାଣି ଅଲରେଡ଼ି, ଗୋଡ଼ ଘୁଷୁରୁଛି, ମୁଁ ନିଜେ ଦେଖିଛି। ପୁରା ଆଣିକି ଆଣୁଛନ୍ତି, ଅଧ ବାଟରେ ମୋ ବାପାକୁ କଚିଦେଲେ, ମୁଁ ନିଜେ ଦେଖିଛି। ହେଲା, ମୋ ବାପାକୁ କଚିଦେଲେ, ମୁଁ ଦେଖିଛି। କଚିଲା ପରେ ମୋ ଭାଇ ବି, ମୋ ସାନ ଭାଇଟେ, ସିଏ ବି ଦେଖିଛି। ଆସିଲା ପରେ ଘରକୁ ଆଣିକି ଆସିଲୁ। ସିଏ କହିଲେ, ମୋ ବୋଉକୁ ଡାକିଲେ, କହିଲେ, ସୁନା ଆସେ, କ'ଣ ହେଲା ଦେଖିଲୁ। ସେ ମଦ ପିଇକି ପଡ଼ିଥିଲା, ଆମେ ଉଠେଇକି ଆଣିଛୁ। ଉଠେଇକି ଆଣିଲା ପରେ ବାପାଙ୍କର ଆଉ କିଛି ନାହିଁ। ପାଣି ପିଆଇଲୁ, ପାଣି ପିଇଲେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ଅଟୋ ଡାକିଲେ, ଅଟୋ ସାଙ୍ଗେ ସାଙ୍ଗେ ଆଇଛି। ହେଲା, ଲେଟ୍ କରିନାହିଁ ଅଟୋ, 5 ମିନିଟ୍ରେ କି 7 ମିନିଟ୍ରେ ଆଇଛି ଅଟୋ। ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିକି ଅଟୋବାଲା ସାଙ୍ଗେ ସାଙ୍ଗେ ନେଇକି ଗଲୁ ମେଡ଼ିକାଲ। ନେଇକି ଗଲେ, ମେଡ଼ିକାଲ ଆଡ଼ମିସନ୍ କଲେ ନାହିଁ। ଆମେ ବି କହିଲୁ, ମୁଁ କହିଲି, ଆଡ଼ମିସନ୍ କ'ଣ ପାଇଁ କରୁନା? ମୁଁ ମେଡ଼ିକାଲ କେବେ ଯାଇନାହିଁ, ମୁଁ ବି ମେଡ଼ିକାଲ ବିଷୟରେ ଏତେଟା ଜାଣିନାହିଁ। ହେଲା, ମୋ ବାପାଙ୍କର ଦେଖେ, ମୁଁ ବି ଆମ ମାମୁଁ ଘରେ ଡାକି ପାରିଥାନ୍ତି। ମୁଁ ଦେଖିଲି ମୋ ବାପା ଆଡ଼େ ମରିବାକୁ ବସିଛନ୍ତି। ମୁଁ ଆଉ ସେଇ ଇଏରେ ମୋ ମୁଣ୍ଡରେ ଆଉ କେତେ ବୁଦ୍ଧି ପଶିଲା ନାହିଁ କି ମୁଁ କାହାକୁ ଆଉ ଡାକି ପାରିଲି ନାହିଁ। ମୋ ବୋଉକୁ ମୋ ଭାଇକି ନେଇକି ଆକୁଳିଆରେ ତାଙ୍କ ସାଙ୍ଗରେ ଗଲି, କେମିତି ବଞ୍ଚିଯାଉ ମୋ ବାପା ଜୀବନଟା ବୋଲି। ନେଇକି ଗଲା ବେଳକୁ ସେଠି ଆଡ଼ମିସନ୍ କଲେ ନାହିଁ। ମୁଁ କହିଲି, ଆଡ଼ମିସନ୍ କ'ଣ ପାଇଁ କରୁନ? ହେଲା, ତା ପଛକୁ ଡକ୍ଟର ଆସିକି ଦେଖିଲେ ବାହାରୁ, ସେଇ ବାହାରେ ଠିଆ କରିଛନ୍ତି ମୋ ବାପାକୁ, ମାନେ ବାରଣ୍ଡାରେ ଠିଆ କରିଛନ୍ତି। ଆସିକି ଡକ୍ଟର ଦେଖିଲେ, କହିଲେ ଆଙ୍କର ହାର୍ଟ ଚାଲୁନାହିଁ, ସିଏ ଆଉ ବଞ୍ଚି ନାହାନ୍ତି। ବଞ୍ଚି ନାହାନ୍ତି ଯେତେବେଳେ କହିଲେ, ହେଉଛି ସେ ନିରାକର ଯିଏ, ନିରାକର ମହାନ୍ତି, ଡକ୍ଟରଙ୍କୁ ସାଡ଼କୁ ଡାକି ନେଇଗଲା। ଆମେ ସେ ଡକ୍ଟରଙ୍କୁ ଚିହ୍ନିନୁ, ମୁଁ ଚିହ୍ନି ନାହିଁ ସେ ଡକ୍ଟରଙ୍କୁ। ସାଡ଼କୁ ଡାକି ନେଇଗଲା। ସେ କ'ଣ କଥାବାର୍ତ୍ତା ହେଲେ ମୁଁ ଜାଣିନି। ସେ ଡକ୍ଟର ଆସିକି କହିଲେ, ତମେ ଜଗତସିଂହପୁର ନେବ ନା ଘରକୁ ନେବ, ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କର। ତା ଆଉ କିଛି କହିଲେ ନାହିଁ, ସେ ପଳେଇଲେ। ପଳେଇଲା ପରେ ମୁଁ କହିଲି, ତମେ ହେଉଛି ଆଡ଼ମିସନ୍ କ'ଣ ପାଇଁ କଲ ନାହିଁ? ନା, ସେ ତ ତମେ ଜାଣିଲ ମରିଗଲା, ଆଉ କ'ଣ ହବ? ମୁଁ କହିଲି, ଆଉ ଜଗତସିଂହପୁର ଚାଲୁନ ନେଇକି ଯିବା। ନା, ଜଗତସିଂହପୁର ନିଅ ନାହିଁ, ବେକାର ପଇସା ପତ୍ର ଖର୍ଚ୍ଚ, ଏଇ କଥା କହିଲେ। ହେଲା, କହିଲେ ତା ପଛକୁ ଆମେ ଆମ ମୁଣ୍ଡରେ ବି ଇଏ ନାହିଁ। ମୁଁ ବାପାଙ୍କୁ ଆଣିକି ପଳେଇ ମେଡ଼ିକାଲ ଆଇଲି। ଫେରେଇଦେଲା କେତେବେଳେ? ସିଏ ମେଡ଼ିକାଲରେ ଟୋଟାଲି ଇଏ ହେଇନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି। ହେଲା, ଆମେ ସେ ବାହାରୁ ସିଏ ଦେଖେଇଦେଲେ ଆମକୁ। ମୁଁ ମେଡ଼ିକାଲ ବିଷୟରେ ମୁଁ ବି ଏତେ ଜାଣିନାହିଁ କି ମେଡ଼ିକାଲ ଏଇଟା ହୁଏ। ମୁଁ କେବେ ଯାଇନାହିଁ ମେଡ଼ିକାଲ। ମୋ ଦେହ ସେମିତି କିଛି ଖରାପ ହେଇନାହିଁ ନା, ମୁଁ ଯାଇନାହିଁ ମେଡ଼ିକାଲ, ମୁଁ କେମିତି ଜାଣିବି? କଣ ବର୍ତ୍ତମାନ ଚାହୁଁଛ କଣ? କ'ଣ ଚାହୁଁଛି, ମୋ ବାପାକୁ ଯେଉଁମାନେ ତାଙ୍କୁ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅ ମିଳୁ।